ପୂର୍ବରୁ ତ ମାଲକାନଗିରି ଜିଲ୍ଲାର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ହିସାବରେ ମୋତେ ଦାୟିତ୍ୱ ଦିଆହେଇଥିଲା, ତାକୁ ମୁଁ ନିଷ୍ଠାପର ଭାବରେ ତୁଲାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଭରସା କରି ସେ ଜିଲ୍ଲାର ଦାୟିତ୍ୱ ଦେଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମାଲକାନଗିରି ଜିଲ୍ଲା ଯେହେତୁ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତା ସହିତ ନକ୍ସଲ ଆକ୍ଟିଭିଟିଜ୍ ମଧ୍ୟ ସେଠି ଅଛି। କନେକ୍ଟିଭିଟି, ଜିଓଗ୍ରାଫିକାଲ ଡିସ୍ଲୋକେସନ୍, ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ତା ଭିତରେ ଆମର ହୋମ୍ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ପୁରା ସକ୍ରିୟ ଭାବରେ ରହିଛି। ତା ସହିତ ଲୋକମାନେ ଯେଉଁମାନେ ଡିସ୍କନେକ୍ଟେଡ଼୍ ଥିଲେ, ତାକୁ ଆପଣ ଜାଣିଥିବେ ଗୁରୁପ୍ରିୟା ସେତୁ ପରେ ଯେଉଁଗୁଡ଼ା ସବୁ ଥିଲା ବିଚ୍ଛିନ୍ନାଞ୍ଚଳ, ତାକୁ ଯୋଡ଼ି ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ଇରିଗେସନ୍ଠୁ ଆରମ୍ଭ କରି କନେକ୍ଟିଭିଟି, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ପ୍ରତ୍ୟେକ ବ୍ଲକର ଲୋକମାନେ କିପରି ତାଙ୍କର ଡୋର୍ ଷ୍ଟେପ୍ରେ ଆମର ଯେଉଁଟା ଅଛି ଜନକଲ୍ୟାଣକାରୀ ଯୋଜନା, ତା ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରୁଛନ୍ତି। ଦେଖନ୍ତୁ, ମୋର ବିଭାଗ ଭିତରୁ ଗତକାଲି କ୍ରୀଡ଼ା ଓ ଯୁବସେବା ବିଭାଗର କ୍ୟାବିନେଟ୍ରେ ଆପ୍ରୁଭାଲ୍ ହୋଇଛି। ଯେଉଁଟା ଅନ୍ଗୋଇଂ କାମ ଯେଉଁଟା ଚାଲିଛି, ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ ହକି ୱାର୍ଲ୍ଡ କପ୍ ପାଇଁ ରାଉରକେଲାଠାରେ ଏକ ବିଶ୍ୱପ୍ରସିଦ୍ଧ ହକି ଷ୍ଟାଡିୟମ୍ ତିଆରି ହେବ ଏବଂ ତା ସହିତ ଯେଉଁଗୁଡ଼ା ଆମର ସ୍ପୋର୍ଟସ୍ ଡେଭଲପମେଣ୍ଟ ଯେଉଁଟା ହେଉଛି, ତା'ର ଯେଉଁ ପ୍ରୋଗ୍ରାମ ଚାଲିଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପମେଣ୍ଟ ହେଉଛି, ସେଥିରେ ବଜେଟ୍ରେ ଯାହା ଆଲୋକେଟ୍ କରାହେଇଥିଲା ସେଥିରେ କିଛି କଷ୍ଟ ଏସ୍କେଲେସନ୍ ହୋଇଛି, ସେଟାକୁ କାଲି କ୍ୟାବିନେଟ୍ରେ ଆପ୍ରୁଭାଲ୍ କରାଯାଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଏବଂ ତା ସହିତ ଓଡ଼ିଶାକୁ ଗୋଟେ ମେଜର୍ ଆଇଟି ଡେଷ୍ଟିନେସନ୍ କରିବା ପାଇଁ ଇଷ୍ଟର୍ନ ରିଜିଅନ୍ ଅଫ୍ ଇଣ୍ଡିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି। ଯେଉଁ ଆମର ରେଣ୍ଟାଲ ଯେଉଁଟା ଆମେ ପାଖାପାଖି 10 ଲାଖ ସ୍କୋୟାର ଫିଟ୍ର ଆମେ ପ୍ଲଗ୍ ଆଣ୍ଡ ପ୍ଲେ କାପାସିଟି ଆମେ କ୍ରିଏଟ୍ କରିଛୁ, ଯେଉଁଠି ଆଇଟି ଇନଭେଷ୍ଟର୍ସ, ଆଇଟି କମ୍ପାନୀମାନେ ଯେଉଁମାନେ ଆସିବେ ତାଙ୍କୁ ଡାଇରେକ୍ଟ ସେମାନେ ଏଷ୍ଟାବ୍ଲିଶ୍ କରିପାରିବେ ତାଙ୍କ କମ୍ପାନୀକୁ। ଆଉ ଏଟାକୁ 55 ରୁପିଜ୍କୁ 20 ରୁପିଜ୍ରେ ଆମର ସେଟା ପର୍ ସ୍କୋୟାର ଫିଟ୍ ସେଟା କରାହେଇଛି ଏବଂ ଯାହାଫଳରେ ଛୋଟ ଛୋଟ କମ୍ପାନୀ ଯେଉଁମାନେ 20ରୁ 50 ଜଣ ରିସୋର୍ସ ପର୍ସନ୍ସ ନେଇକି ତାଙ୍କର କମ୍ପାନୀ ଷ୍ଟାର୍ଟ କରିବାର ଲକ୍ଷ୍ୟ ରଖିଛନ୍ତି, ବା ଆମର ଭାରତ ଭିତରେ ବାଙ୍ଗାଲୋର, ହାଇଦ୍ରାବାଦ, ଚେନ୍ନାଇ, ଗୁଡ଼ଗାଓଁରୁ କିଛି କିଛି ଯେଉଁମାନେ ଆମ ସହିତ କନେକ୍ଟିଭିଟିରେ ଅଛନ୍ତି, ଯେଉଁମାନେ ଓଡ଼ିଶାରେ ତାଙ୍କର କମ୍ପାନୀ ଏଷ୍ଟାବ୍ଲିଶ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଟା ବହୁତ ସୁବିଧା ହେବ ଏବଂ ଆଗାମୀ ଦିନରେ ଯେଉଁଟା ଆଶା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଟା ଗୋଟେ ଗ୍ଲୋବାଲ୍ ଲେଭେଲ୍ରେ ମଧ୍ୟ ଆଇଟି ଡେଷ୍ଟିନେସନ୍ ହେବାକୁ ଯାଉଛି।